नमस्कार आपण देखुचंती फोकस ऑन नेशन न्यूज मु राधारणी नजर पकिबा नुआपणा जिला खबर उपरे पेशा डाक्टरी निशा विभिन्न कलाकृति तयारी ପେସାରେ ଡାକ୍ତର କିନ୍ତୁ ପନିପରିବାରେ ବିଭିନ୍ନ ସାମଗ୍ରୀ ତିଆରି କରିବା ତାଙ୍କର ନିଶା ହୋଇଯାଇଛି ସେ ବିଭିନ୍ନ ସମୟରେ ପନିପରିବାରେ ବହୁତ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରୁଛନ୍ତି ତାଙ୍କ ସାମଗ୍ରୀକୁ ବହୁ ଲୋକ ସୋସିଆଲ ମିଡିଆରେ ପସନ୍ଦ ମଧ୍ୟ କରୁଛନ୍ତି ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରୋଡ୍ ସିଏସ୍ସି ଡାକ୍ତରଖାନାର ଫିଜିଓଥେରାପି ଡାକ୍ତର ଡ୍ରଜନ୍ ଜୁଲିୟସ୍ ଭାଗଙ୍କ କଥା ରୋଗୀଙ୍କ ସେବା କରିବା ସହ ସେ ନିଜେ ସମୟ ବାହାର କରି ଏଭଳି ସବୁ କାର୍ଯ୍ୟ କରିଥାନ୍ତି ଗାଜର ଭେଣ୍ଡି ଲାଉ ଆଳୁ ଭଳି ଅନେକ ପନିପରିବା କିଣି ସେଥିରେ ସୁନ୍ଦର ଘର ନିର୍ମାଣ କରିବା ସହ ମ୍ୟୁଜିକ୍ ସିଷ୍ଟମ୍ ଗିଟାର ଡ୍ରମ୍ ଚଷମା ସୋଫା ଗ୍ୟାସ୍ ଚୁଲା ଚା କପ୍ ଆଦି ଅନେକ ସୁନ୍ଦର ସୁନ୍ଦର ସାମଗ୍ରୀ ପନିପରିବାରେ ତିଆରି କରିଥାନ୍ତି ଏହି ପନିପରିବାକୁ ଖାଇବାରେ ମଧ୍ୟ ବ୍ୟବହାର କରିଥାନ୍ତି ଏହି ଜିନିଷକୁ ନିଜେ କିଛି ଦିନ ତଳେ ନାଇକା ଟେଷ୍ଟ ଅଫ୍ ଦି ଇଣ୍ଡିଆ ସlଲର ଓ ଆମ ହଣ୍ଡିଶାଳରେ ପୋଷ୍ଟ କରିଥିଲେ ଏନେଇ ବହୁ ଲୋକ ପ୍ରଶଂସା ମଧ୍ୟ କରିଥିଲେ ଡଜନ୍ ଜୁଲିୟସ୍ ବାଘଙ୍କ ଘର ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ଅଞ୍ଚଳରେ ମୁଁ ସୁଚାତା ରାଣୀ ବାଘ ହଜବେଣ୍ଡ ଡଜନ୍ ଜୁଲିୟସ୍ ବାଘ ଯିଏ ନୂଆପଡ଼ା ହସ୍ପିଟାଲ ଡିଷ୍ଟ୍ରିକ୍ଟରେ ଯୋଉ ଫିଜିଓଥେରାପିଷ୍ଟ ଅଛନ୍ତି ଆଉ ଆଜିକାଲି ତାଙ୍କୁ ଗୋଟେ ନୂଆ ଜିନିଷ କ୍ରିଏସନ୍ କରିବାକୁ ସବୁ ବିଷୟରେ ଇଚ୍ଛା କରନ୍ତି ଯୋଉ ଭେଜିଟେବୁଲ ମାନେ ଘରକୁ ଆଣନ୍ତି ସେ ଭେଜିଟେବୁଲରୁ ସେ ଗୋଟେ ନୂଆ ଫୁଡ୍ ଆର୍ଟ ବନେଇବାକୁ ଚେଷ୍ଟା କରନ୍ତି ଆଉ ଯେତେବେଳେ ସେ ଡ୍ୟୁଟି ଯାଆନ୍ତି ଡ୍ୟୁଟିରୁ ଫେରନ୍ତି ଆଉ ଯୋଉ ଫ୍ରି ଆୱାରଟା ପାଆନ୍ତି ସେଥିରେ ସେ ଆରମ୍ଭ କରନ୍ତି ସେ ଫୁଡ୍ ଆର୍ଟ ଆଉ ଆଜିକାଲି ଛୁଆମାନଙ୍କୁ ଯୋଉ ଭେଜିଟେବୁଲ ପସନ୍ଦ ଲାଗୁନି ସେଇ ଭେଜିଟେବୁଲ ମାନଙ୍କୁ ନେଇକରି ସେ ଫୁଡ୍ ଆର୍ଟ ବନାନ୍ତି ଯେମିତିକା ପିଲାମାନେ ସେଟା ଇଣ୍ଟରେଷ୍ଟ ନେବେ ଖାଇବା ଲାଗି ଆଉ ଦେଖିବା ଲାଗି ଦେଖିଲେ ତାଙ୍କୁ ସେ ଇଣ୍ଟରେଷ୍ଟ ବଢ଼ିବ ଯେ ସେ ଭେଜିଟେବୁଲକୁ ଆମେ ଖାଇବୁ ଆଉ ସେ ଏନକରେଜମେଣ୍ଟ ସମସ୍ତଙ୍କୁ ବି ରହୁଛନ୍ତି ଘରେ ମାନଙ୍କରେ ସବୁ ନୂଆ ନୂଆ ଭେଜିଟେବୁଲ ଆଣିବେ ଆଉ ସେ ଫୁଡ୍ ଆର୍ଟକୁ ଏନକରେଜ କରିବେ ଏହି କାମରେ ସ୍ତ୍ରୀ ସୁଜତା ରାଣୀ ବାଗ ଏବଂ ପୁଅ ମଧ୍ୟ ତାଙ୍କୁ ସହଯୋଗ କରିଥାନ୍ତି ମୋ ନାଁ ହେଉଛି ଜର୍ଡନ୍ ଜୁଲିୟସ୍ ବାଗ ଆଉ ମୁଁ ଖରିଆ ରୋଡ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫିଜିଓଥେରାପିଷ୍ଟ ଭାବେ କାମ କରୁଅଛି ଆଉ ଯେତେବେଳେ ଲକଡାଉନ ଟାଇମରେ ଆମେ କାମ ମଧ୍ୟ କରୁଥିଲୁ ଆଉ ଘରେ ମଧ୍ୟ ପ୍ରାୟ ରହୁଥିଲୁ ଆଉ ଯେତେବେଳେ ମୁଁ ଡ୍ୟୁଟି ସରେଇକି କାମ ସରେଇକି ମୁଁ ଆସୁଥିଲି ଆଉ ସେ ଟାଇମରେ ମୁଁ କ'ଣ କରିବି ଏଇଟା ସବୁ ମୁଁ ଚିନ୍ତା କରିବି ତାପରେ ମୁଁ ରୋଷେଇ ସବୁ କରିବା ଆରମ୍ଭ କଲି ରେସିପି ସବୁ ଆଉ ତା ଭିତରେ ଆମର ଯୋଉ ସାଲାଡ୍ ସବୁ ମୁଁ ତିଆରି କଲି ତାକୁ ଡେକୋରେସନ୍ କଲି ତାପରେ ମୁଁ ଭାବିଲି ଏହାକୁ ଆଉ ଟିକେ କ'ଣ ଅଧିକ କ'ଣ କରିହେବ ତାପରେ ଭାବିଲି ଯେ ଏହାକୁ ଭେଜିଟେବୁଲରେ ଯଦି କିଛି ଆଡ୍ କରାଯାଇପାରେ ତାହେଲେ ଆଉ ଟିକେ ବେଟର ହେବ ଆଉ ଛୋଟ ସମୟରେ ଯୋଉ ମୁଁ କାଗଜରେ ପୁଠାରେ ସବୁ ଘର ତିଆରି କରୁଥିଲି ତାପରେ ମୁଁ ତାକୁ ସେଇ ରୂପ କେମିତି ଦେଇପାରିବି ଭେଜିଟେବୁଲରୁ କୋଉ ଭେଜିଟେବୁଲକୁ କାଟିକି ସଜେଇଲେ ୟୁଜ୍ କଲେ ସେଟା ଅବିକଳ ତାଙ୍କର ଗୋଟେ ରୂପ ନେଇପାରିବ ଆଉ ସେଟା ମୁଁ ଚିନ୍ତା କଲି ଆଉ ସେ ଭେଜିଟେବୁଲରେ ମୁଁ କିଚେନ୍ ତିଆରି କଲି ଆଉ କିଚେନ୍ ଭିତରେ ଯେତିକି ସବୁ ସାମାନ ରହିଥାଏ ଆସବାବପତ୍ର ସେ ସବୁ ମଧ୍ୟ ଭେଜିଟେବୁଲରେ କଲି ଏମିତିକି ବ୍ରେଡ୍ରେ ଗୋଟେ ସୋଫା ମଧ୍ୟ କରିଥିଲି ଆଉ ସବୁ ଗୋଟେ ଘର ଭିତରେ ଯାହା ଯାହା ସବୁ ରହେ ଗୋଟେ ଘର ବି ତିଆରି କରିଥିଲି ତାପରେ ଗୋଟେ ଶଗଡ଼ ଗାଡ଼ି ତିଆରି କରିଛି ତାପରେ ଚଷମା ତିଆରି କରିଛି ଘଣ୍ଟା ତିଆରି କରିଛି ବହୁତ ଗୁଡ଼ାଏ ବିଷୟ ମୁଁ କରିଛି ଆଉ ଆଗକୁ ଅନେକ ବିଷୟ ମଧ୍ୟ କରିବାର ମୋର ବହୁତ ଇଚ୍ଛା ଅଛି ଯୋଉଟାକି ମୁଁ ଏବେ ସୋସିଆଲ ମିଡିଆରେ ଯୋଉଟା ମୁଁ ଆକ୍ଟିଭ ଅଛି ଯୋଉଠି ମୁଁ ସବୁ ଏଗୁଡ଼ାକ ମୁଁ ପୋଷ୍ଟ କରୁଛି ବହୁତ ଗୁଡ଼ାଏ ଲାଇକ୍ ସବୁ ମୁଁ ପାଉଛି ଆଉ ଲୋକଙ୍କର ସେ କମେଣ୍ଟ ସବୁ ଦେଖିକି ମୁଁ ଆହୁରି ଉତ୍ସାହିତ ହେଉଛି କରିବା ପାଇଁ ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ଥ୍ୟାଙ୍କ୍ସ ଫର୍ ୱାଚିଂ ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍ କମେଣ୍ଟ ଆଣ୍ଡ ଶେୟାର